କବିତା ହେଉଛି ଏକ ଆହତ ମନର ଅଲେଖା କାହାଣୀ। ଯେତେବେଳେ ପ୍ରେମରେ ପ୍ରତାରଣା ମିଳେ ଏବଂ ଆଶାଗୁଡ଼ିକ ଧୀରେ ଧୀରେ ଭାଙ୍ଗିଯାଏ, ସେତେବେଳେ ହୃଦୟରେ ଯେଉଁ ନୀରବ ବେଦନା ଜନ୍ମ ନିଏ, ସେହି ଅନୁଭୂତି ଏହି ଶବ୍ଦଗୁଡ଼ିକରେ ଗଢ଼ାଯାଇଛି। ଯଦି ଆପଣ କେବେ ଭରସା କରି ଧୋକା ଖାଇଥିବେ, ତେବେ ଏହି କବିତା ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଯିବ। ପ୍ରେମ ଥିଲା ମୋର ନିର୍ମଳ ନିଷ୍କପଟ, ଟିକେ ବି ନଥିଲା ଛଳନା। ପ୍ରେମ ଥିଲା ମୋର ନିର୍ମଳ ନିଷ୍କପଟ, ଟିକେ ବି ନଥିଲା ଛଳନା। ପ୍ରଥମ ଦେଖାରେ ହୃଦେ ରହିଗଲୁ, ତତେ କରିଲି ମୋ ମନର ମଇନା। ପ୍ରେମ ପରିଭାଷା ମୋର ନିଆରା, ବିଶ୍ୱାସରେ ଗଢ଼ା ଆଇନା। ପ୍ରେମ ପରିଭାଷା ମୋର ନିଆରା, ବିଶ୍ୱାସରେ ଗଢ଼ା ଆଇନା। ନଥିବ ସ୍ୱାର୍ଥ, ନଥିବ ପ୍ରତାରଣା, ବିଶୁଦ୍ଧ ପ୍ରେମର ଉପାସନା। ସ୍ନେହ ଶ୍ରଦ୍ଧା ଭରା ସମ୍ପର୍କ ଆମର, ଜୀବନେ ଥିଲା କେତେ ଖୁସି। ସ୍ନେହ ଶ୍ରଦ୍ଧା ଭରା ସମ୍ପର୍କ ଆମର, ଜୀବନେ ଥିଲା କେତେ ଖୁସି। ଜଣା ନାହିଁ ତତେ କିଏ ନେଇଗଲା, ଅଜଣା ରାଇଜରୁ ଆସି। ତା ପ୍ରେମେ ପଡ଼ି ଭୁଲିଗଲୁ ମତେ, ହୋଇଗଲୁ ତୁ ସ୍ୱାର୍ଥପର। ତା ପ୍ରେମେ ପଡ଼ି ଭୁଲିଗଲୁ ମତେ, ହୋଇଗଲୁ ତୁ ସ୍ୱାର୍ଥପର। ତୋ ବିରହରେ ମୁଁ ପାଗଳ ହୋଇ, ନିଇତି ବୁଲେ ଘର ଘର। ଦୁହେଁ ମିଶି କେତେ ସ୍ୱପ୍ନ ଦେଖିଲୁ, ଚାଲିଗଲ କରି ଅଧୁରା। ଦୁହେଁ ମିଶି କେତେ ସ୍ୱପ୍ନ ଦେଖିଲୁ, ଚାଲିଗଲ କରି ଅଧୁରା। ପ୍ରେମ ବାଲି ଘର ତୁମେ ଭାଙ୍ଗିଲ, କରିଦେଲ ମୋତେ ବେସାହାରା। ପ୍ରେମରେ ତ କିଛି କମି କରିନି, ହେଲେ ଥିଲି ମୁଁ ହିଁ ଗରିବ। ପ୍ରେମରେ ତ କିଛି କମି କରିନି, ହେଲେ ଥିଲି ମୁଁ ହିଁ ଗରିବ। ଧନୀ ସାଥୀ ପାଇ ଛାଡ଼ିଦେଲ କି ତୁମେ, ଦେଖି ତାର ଟଙ୍କା ଅରବ। ଆଜି ମୋର ଏ ହୃଦୟ କାନ୍ଦୁଛି, ଆଖିରୁ ବୋହେ ରକ୍ତ ଧାର ଧାର। ଆଜି ମୋର ଏ ହୃଦୟ କାନ୍ଦୁଛି, ଆଖିରୁ ବୋହେ ରକ୍ତ ଧାର ଧାର। ଜାଣି ନଥିଲି ତୁମ ପ୍ରେମେ ପଡ଼ି ହୋଇଯିବି ମୁଁ ଛାରଖାର। ଏ ଭଙ୍ଗା ହୃଦୟ କେବେ ଯୋଡ଼ିବ ନାହିଁ, ତମେ ଭାବି ଭାବି ମରିବ। ଏ ଭଙ୍ଗା ହୃଦୟ କେବେ ଯୋଡ଼ିବ ନାହିଁ, ତମେ ଭାବି ଭାବି ମରିବ। ତା ଧୋକା ପାଇଁ ଆଉ କାହାକୁ ବି ଭଲ ପାଇବାକୁ ତମେ ଡରିବ। ଏଭଳି ପ୍ରେମୀଠୁ ଦୂରେଇ ରୁହ, ଯେ ତୁମକୁ ଭାବେ ଖେଳନା। ଏଭଳି ପ୍ରେମୀଠୁ ଦୂରେଇ ରୁହ, ଯେ ତୁମକୁ ଭାବେ ଖେଳନା। ପ୍ରେମ ବ୍ୟାପାରଟି ଅତି ଦୁଃଖଦ, ଜମାରୁ ତା ପ୍ରେମରେ ପଡ଼ନା। ପିତା ମାତା ପ୍ରେମ ସବୁଠୁ ସତ୍ୟ, ନୀତି ପୂଜ ତାଙ୍କରି ଚରଣ। ପିତା ମାତା ପ୍ରେମ ସବୁଠୁ ସତ୍ୟ, ନୀତି ପୂଜ ତାଙ୍କରି ଚରଣ। ସ୍ତ୍ରୀ 10 ଦିନ, ମାତା ଚିରଦିନ, କାନ୍ଦିବେ ହେଲେ ତୋ ମରଣ। ତୁ ଅବା ବୁଝିବୁ କେମିତି ଏ ଛାତି ତଳ ବ୍ୟଥା, ମରି ମରି ବଞ୍ଚୁଛି ମୁଁ ଭାବି ତୋର କଥା। ତୁ ଅବା ବୁଝିବୁ କେମିତି ଏ ଛାତି ତଳ ବ୍ୟଥା, ମରି ମରି ବଞ୍ଚୁଛି ମୁଁ ଭାବି ତୋର କଥା। ତୁ ସିନା ଖେଳିଲୁ ଭାବନାରେ ମୋର, ହେଲେ ଏ ଅଝଟ ମନ ଖୋଜେ ତୋର ମିଠା ମିଠା କଥା। ଝୁରିବି କେମିତି ତୁ ଅଛୁ ମୋ ହୃଦୟରେ, ମରିବି କେମିତି ତୁ ଥିଲେ ମୋ ସାଥିରେ। ବିଦାୟ ନେଇକି ଯାଉଛି ପ୍ରିୟା, କହି ତୋ ପୀରତି କଥା। ବିଦାୟ ନେଇକି ଯାଉଛି ପ୍ରିୟା, କହି ତୋ ପୀରତି କଥା। ତୁ କାହୁଁ ବୁଝିବୁ ବେଦରଦି ପ୍ରିୟା, ଏଇ ଭଙ୍ଗା ହୃଦୟର ବ୍ୟଥା। ବର୍ଷ ଆରମ୍ଭରେ ଆସିଲୁ ଜୀବନେ, ନେଇକି ପ୍ରୀତିର ଛୁଆଁ। ବର୍ଷ ଆରମ୍ଭରେ ଆସିଲୁ ଜୀବନେ, ନେଇକି ପ୍ରୀତିର ଛୁଆଁ। ବର୍ଷ ଶେଷ ବେଳେ ବଦଳି ଗଲୁ ତୁ, ମନରେ ଲଗେଇ ନିଆଁ। ଯେବେଠୁ ଆସିଲୁ ଛଳନା କରିଲୁ, ଆପଣାର ଭାବି ନେଲି। ଯେବେଠୁ ଆସିଲୁ ଛଳନା କରିଲୁ, ଆପଣାର ଭାବି ନେଲି। ଛଳନା ଛୁରୀରେ ଏମିତି ମାରିଲୁ, ଚୁନା ଚୁନା ହୋଇଗଲି। ପ୍ରେମିକା ଥିଲୁ ତୁ ପ୍ରେମ କରୁଥିଲି, ପ୍ରେମକୁ କଳଙ୍କ କଲୁ। ପ୍ରେମିକା ଥିଲୁ ତୁ ପ୍ରେମ କରୁଥିଲି, ପ୍ରେମକୁ କଳଙ୍କ କଲୁ। ତୋ ପ୍ରେମରେ ମୋତେ ପାଗଳ ସଜେଇ, ପ୍ରତାରଣା ଦେଇଗଲୁ। ଚାଲିଗଲୁ ସିନା କଥାଟେ କହୁଛି, ଅନ୍ତରେ ଚିନ୍ତା କରିବୁ। ଚାଲିଗଲୁ ସିନା କଥାଟେ କହୁଛି, ଅନ୍ତରେ ଚିନ୍ତା କରିବୁ। ପୁରୁଣା ସ୍ମୃତିକୁ ଗୋଟେ ଥର ମୋ ପାଇଁ ମନେ ରଖିବୁ। ତଥାପି ତୋତେ ମୁଁ ଶୁଭେଚ୍ଛା ଜଣାଏ, ଜାଣି ମନେ ଖୁସି ହେବୁ।
ତଥାପି ତତେ ମୁଁ ଶୁଭେଚ୍ଛା ଜଣାଏ, ଜାଣି ମନେ ଖୁସି ହେବୁ। ଆଉ କା ହୃଦୟ ଭାଙ୍ଗିବା ପୂର୍ବରୁ ଥରୁଟେ ନିଶ୍ଚେ ଭାବିବୁ। ଶେଷରେ ରହିଗଲା କେବଳ ସ୍ମୃତି, ଏକ ଭଙ୍ଗା ହୃଦୟର ନୀରବ ଯନ୍ତ୍ରଣା। ହସ ପଛରେ ଲୁଚିଥିବା ସେହି ବେଦନାକୁ କେହି ବୁଝିପାରିଲେ ନାହିଁ। ଏଭଳି କବିତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଓ ସମର୍ଥନ ଆମର ଶକ୍ତି। ଧନ୍ୟବାଦ।